जगन्नाथ जय जगन्नाथ जय जगन्नाथ ध्वनि आज प्रकम्पित केवल श्रीक्षेत्र नुहे समग्रशाशार ओडिशा, पुरपल्ली लोक मैंने जाली दीप और मनासी महाप्रभु श्री श्रीजगन्नाथ पाखे मंगल कामना महाप्रभु जगन्नाथ को प्रदक्षिण करने जो प्रकल्प तर आज शुभ लोकार्पण हो निकट यह नवेदन बोली ग्रहण करुचे तेणु से सब कुछ नहीं आम स्वतंत्र उपस्थापना प्रदक्षिण पदे पदे ଭକ୍ତି ଶ୍ରଦ୍ଧା ଏବଂ ଆତ୍ମୀୟତାର ନିବେଦନ ଭାବରେ ପ୍ରଦକ୍ଷିଣ କରାଯାଏ ଯେତେବେଳେ ଷୋଡ଼ଶୋପଚାର ପୂଜା ହେଉ ବା ଯେକୌଣସି ଉପଚାର ପୂଜା ପରେ ଭକ୍ତ ମହାପ୍ରଭୁଙ୍କର ଚତୁଃପାର୍ଶ୍ଵରେ ପ୍ରଦକ୍ଷିଣ କରେ ତାଙ୍କର ଆଶ୍ୱସ୍ତି କାମନା କରେ ତାଙ୍କୁ ସୁଖରେ ରଖିବାର କାମନା କରେ ଏବଂ ନିଜ ପାଇଁ ମଧ୍ୟ ଆଶିଷ ଭିକ୍ଷା କରିଥାଏ ତେଣୁ ପ୍ରଦକ୍ଷିଣ କରାଯାଏ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସୁଥିବା ভক্ত যেতিয়ে দূৰৰো আছিল সেনে মহভু দৰ্শন কৰোঁ মহভুক প্ৰদক্ষিণ কৰো য' ভিতৰৰ বেঢ়াৰে আমি যাওঁ আমি কুৰ্ম বেঢ়া বুলি কওঁ ভিতৰ বেঢ়া ভিতৰ বেঢ়াৰে মাপ্ৰভু প্ৰদক্ষিণ কৰাৰ গোটেই বিধি ৰৈছিল আৰু আজি বি লোকে ভিতৰৰ বেঢ়াৰে প্ৰদক্ষিণ কৰোঁ কিন্তু সময়্রমে ভক্ত সমাগম বা ভক্ত সংখ্যা শ্রীমন্দির ভিতরে বডিব লাগিলা পরবর্তী সময়ের বাহার বেড়া প্রস্তুত হুঁ বাহার বেড়ায় রোসঘর এবং অন্যান্য যে আবশ্যকীয় প্রস্তুত হয়ে যাওয়া পরে প্রদক্ষিণ সুবিধা রহলানা তেমন মেঘনাদ পাচে বাহারে প্রদক্ষিণ করবার সুবিধা বা সুযোগ আজ সময় প্রস্তুত হয়েছে এবং সেই সুযোগ বা প্রদক্ষিণ পথ আজ লোকার হয়েছি ভক্ত पथरे आज प्रदक्षिण कर श्रीमंदिर तेज ए संपर्क में आलोचना करने आज आम गहन उतर मोर उपस्थित प्रफेसर डक्टर जयकृष्ण दास महोदय जो जगन्नाथ संस्कृतिर विशेषज्ञ गवेशक सहित ता, पार्शे बस चाहिए पंडित पद्मनाभ त्रिपाठी जी कि श्रीजगन्नाथ संस्कृतिर एवं ओडिया जो संस्कृति ओडिया साहित्यर जे गवेषक उभयू स्वागत करम को ପ୍ରଥମେ ପଦ୍ମନାଭ ବାବୁଙ୍କ ଠାରୁ ଶୁଣିବା ଆ ଏଇ ଯେଉଁ ପ୍ରଦକ୍ଷିଣ ବିଧି ବା ପରମ୍ପରା ଆମ ଶାସ୍ତ୍ରୀୟ ମତ ରହିଛି ଏ ସମ୍ପର୍କରେ ଆପଣ କିଛି ମତ ଦିଅନ୍ତୁ ଜୟ ଜଗନ୍ନାଥ ଦେବତାଙ୍କୁ ପ୍ରଦକ୍ଷିଣ କରିବା ଦେବତା ଆୟତନ ବା ଦେବପୀଠକୁ ବା କ୍ଷେତ୍ରକୁ ପ୍ରଦକ୍ଷିଣ କରିବା ଏକ ଶାସ୍ତ୍ରୀୟ ପରମ୍ପରା ପ୍ରଦକ୍ଷିଣ କରିବା ଦ୍ୱାରା ମନୁଷ୍ୟର ମନରେ ଯେଉଁ ସଞ୍ଚାର ହୁଏ ଭାବ ସଞ୍ଚାର ହୁଏ ଭକ୍ତି ସଞ୍ଚାର ହୁଏ ପ୍ରଦକ୍ଷିଣମାନେ ଦକ୍ଷିଣ ହାତରେ ଡାହାଣ ପଟେ କ୍ଷେତ୍ର ଥିବ ଦକ୍ଷିଣ ଦିଗରେ ଥିବ ବାମ ପଟରେ କ୍ଷେତ୍ର ରହିବନି ଡାହାଣ ପଟେ ଥିବ ବୁଲି ବୁଲି ଡାହାଣକୁ ଡାହାଣକୁ ବୁଲିକିରି ଶେଷରେ ଯାହାକୁ ଆମେ କ୍ଲକ୍ୱାଇଜ୍ ବୋଲି କହିବା କ୍ଲକ୍ୱାଇଜ୍ କ୍ଲକ୍ୱାଇଜ୍ ହଁ ତେଣୁ ଘଣ୍ଟା ଯେପରି ବୁଲୁଛି ସେହିପରି ପ୍ରଦକ୍ଷିଣ କରାଯାଏ କ୍ଷେତ୍ରକୁ ଏବଂ କ୍ଷେତ୍ର ପ୍ରଦକ୍ଷିଣ ଦ୍ୱାରା କ'ଣ ହୁଏ ନା କ୍ଷେତ୍ରର ଯେଉଁ ପ୍ରଭାବ ଯେଉଁ ଆଧ୍ୟାତ୍ମିକ ତରଙ୍ଗ ତାହା ମନୁଷ୍ୟ ଭିତରେ ସଞ୍ଚାର ହୁଏ ମନୁଷ୍ୟ ଭିତରେ ଥିବା ଭକ୍ତି ଭାବ ସେ ଆରାଧ୍ୟ ଦେବତାଙ୍କ ଆଡ଼କୁ ପ୍ରସାରିତ ହୁଏ ଦେବତାଙ୍କର କୃପା ମଧ୍ୟ ସେଇ ମନୁଷ୍ୟ ପ୍ରତି ବୃଷ୍ଟି ହୁଏ ତେଣୁ ପ୍ରଦକ୍ଷିଣ ବିଧି ବିଭିନ୍ନ ପ୍ରକାରର ଅର୍ଚ୍ଚନ ବନ୍ଦନ ଇତ୍ୟାଦି ଯେଉଁ ବିଧି ଅଛି ଉପାସନାର ଏହା ଏକ ଉପାସନାର ଅଙ୍ଗ ଯେପରି ପରିକ୍ରମା କରୁଥିବା ଗିରି ଗୋବର୍ଦ୍ଧନ ରାଧାକୁଣ୍ଡେ ଶ୍ୟାମକୁଣ୍ଡେ କରିବା ସ୍ନାନ ଏ ଯେଉଁ ଲେଖିଛନ୍ତି କବି ଯେତେ ସୁନ୍ଦର ଭାବରେ କଳ୍ପନା କରିଛନ୍ତି ଆମେ ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ ବୃନ୍ଦାବନ ଗଲେ ଗିରି ଗୋବର୍ଦ୍ଧନକୁ ପ୍ରଦକ୍ଷିଣ କରିବାକୁ ପଡ଼ୁଛି ଆଉ ଏଇଠି ଶ୍ରୀକ୍ଷେତ୍ରରେ ବା ଇଏ ଯେଉଁ ପୁରୁଷୋତ୍ତମ ନୀଳାଚଳ ଧାମରେ ଏଠି ଗିରି ଯେଉଁଠି ଠାକୁର ସେଇଠି ତେଣୁ ଗିରି ସହିତ ଠାକୁରଙ୍କୁ ପ୍ରଦକ୍ଷିଣ ଏକାବେଳକ ହୋଇଯାଉଛି ଯେଉଁ ନୀଳ ସୁନ୍ଦର ଗିରି ତାକୁ ପ୍ରଦକ୍ଷିଣ କରିବା ପାଇଁ ଯେଉଁ ସ୍ୱତନ୍ତ୍ର ସୁବିଧା ଏବର୍ଷ ହୋଇଛି ଏହା ଜଗନ୍ନାଥ ମହାପ୍ରଭୁଙ୍କ ଇଚ୍ଛାରୁ ହୋଇଛି କେହି କେବେ କିଛି ଜଗନ୍ନାଥଙ୍କ ସମ୍ପର୍କରେ ନୂଆ ଜିନିଷ କରିପାରିବ ନାହିଁ ଏହା ମହାପ୍ରଭୁଙ୍କର ଇଚ୍ଛା ଏବଂ ତାଙ୍କ ଇଚ୍ଛାରେ ସମଗ୍ର ବିଶ୍ୱ ପରିଚାଳିତ ତେଣୁ ଇଏ ପ୍ରଦକ୍ଷିଣ ବିଧି ଏକାନ୍ତ ଆବଶ୍ୟକ ଥିଲା ଯାହା କୌଣସି କାରଣରୁ ହୋଇପାରୁନଥିଲା ବା ସୁଯୋଗ ନଥିଲା ବା ମହାପ୍ରଭୁଙ୍କର ଇଚ୍ଛା ନଥିଲା ଯାହା ହେଉ ଏହା ହେଇଛି ମାନେ ଏହା ଜଗତର କଲ୍ୟାଣ କରିବ ଭକ୍ତମାନଙ୍କର କଲ୍ୟାଣ କରିବ ଏବଂ ଗୋଟିଏ ମନ୍ଦିର ଚତୁଃପାର୍ଶ୍ଵରେ ବୁଲିବା ଏବଂ ଆନନ୍ଦରେ ସେ ଉପଭୋଗ କରିବା ମହାପ୍ରଭୁ ଆମ ପାଖରେ ଅଛନ୍ତି ଏଇ ଭାବନା ଏଇ ଭାବନାରେ ଯେଉଁ ତୀର୍ଥଯାତ୍ରୀମାନେ ଆସୁଥିବେ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତବୃନ୍ଦ ଆସୁଥିବେ ସେମାନଙ୍କ ମନରେ ସେହି ଭକ୍ତିରସର ତରଙ୍ଗ ନିଶ୍ଚିତ ଭାବରେ ଉଦ୍ବଳିତ ହେବ ସେମାନେ ଖୁସି ହେବେ ପ୍ରଦକ୍ଷିଣ ପଦେ ପଦେ ଯେଉଁ କୁହାଯାଇଛି ସମସ୍ତ ପାପ ହରଣ କରେ ସମସ୍ତ ତାପହରଣ କରେ ଆଧି ବ୍ୟାଧି ବିନାଶ କରେ ପ୍ରଦକ୍ଷିଣ ଦ୍ୱାରା ପୁଣ୍ୟ ଅର୍ଜନ ହୁଏ ପ୍ରଦକ୍ଷିଣ ଦ୍ୱାରା দেৱতা আয়তনৰেৰে ভক্তৰ যা মানসিকতা যা উপাসনা তাহ সফল হুই নিশ্চিতভাৱে তুমি জয়কৃষ্ণ বাবু এইটো গোটেই কথা গোটেই প্ৰশ্ন আছে মন ভিতৰে আজি যেতিবা ভক্ত যিব শ্ৰী ক্ষেত্ৰখন শ্ৰীমন্দি দৰ্শন কৰিব যেতিয়া সেই সুন্দৰ এই যে প্ৰদক্ষিণ পথ টি দৰ্শন কৰিবযোগ মিলিব তাৰ মন ভিতৰত কণ ভাণ্ আচিব সেই নূতনা কণ অনুভৱ কৰ আমি শাস্ত্ৰ জানিচ यानी कानी क्या चपा क्यानी चपापानी जन्मान्तरिकृतानी चानी तानि विनश्यन्ती प्रदक्षिण पदे पदे आमे जो प्रकार कार्य कर्उँ यज्ञ विधिँ वा देवदर्शन गरिसमय आमे परिक्रमा गोटे विधि रही परिक्रमा रहि द्वारा जो पंडित त्रिपाठी महोदय जे जाले दक्षिण पार्श्वे देवदेवी रखिकै प्रदक्षिण गरिन्टार दिगरे তেণু সেইপৰি ভাৱেৰে আমি সেই প্ৰদক্ষিণ কৰিব দ্বাৰা বা পৰিক্ৰমা কৰিবা আম জন্ম জন্মান্তৰৰে যেতি চবু বিভিন্ন যোন চৌৰাশী লক্ষ জী যি কোৱা যায় আমি বিভিন্ন সময়ৰে বিভিন্ন জন্মৰে আমি বিভিন্ন মাতৃগৰ্ভৰু আমি যন্ম নেকি যা যা কিছু পাপ কৰ্ম কৰি সবুগুড়িক এই প্ৰদক্ষিণ পদে পদে মা প্ৰভু বা মহাদেৱীক আমি যেতিয়া পৰক্ৰমা কৰি থওঁ সেই সবু গোটেই গোটেই নষ্ট হৈ থাকে তেমু এ শাস্ত্রের প্রমাণ রয়েছে তো সেই সেইটা হচ্ছে গোটে বড় তথ্য বা সূচনা যাই কি এ প্রদক্ষিণর কথা আসিছি। এবং এই যে প্রদক্ষিণ করা বিষয় সেইটা আজ আমি যে বিভিন্ন যুগর আমি কথা জানু, শাস্ত্র মত মত সত্য যুগ ত্রেতা দ্বাপর কলি বিভিন্ন সময়রে এ এসব প্রদক্ষিণ বিষয় রয়েছে আমি যদি সত্য যুগক যা প্রথমে ଯେତେବେଳେ ବଳି ବାମଙ୍କ କଥା ବଳି ଯେତେବେଳେ ଜଣେ ବହୁତ ବଡ଼ ଦାନୀ ଧର୍ମୀ ଥିଲେ କିନ୍ତୁ ତଥାପି ସେ ସ୍ୱର୍ଗକୁ ଯେହେତୁ ତାଙ୍କ ନିଜ ଅକ୍ତିଆରରେ ରଖିଥିଲେ ଏବଂ ତାଙ୍କୁ ପରାସ୍ତ କରିବା ସମ୍ଭବ ନଥିଲା ତେଣୁ ସେଥିପାଇଁ ମହାପ୍ରଭୁ ସେହି ପରମ ବ୍ରହ୍ମ ବିଷ୍ଣୁ ସେତେବେଳେ ଜଣେ ବାମନ ଅବତାରରେ ବା ବାମନ ବେଶରେ ତାଙ୍କ ପାଖକୁ ଆସିଥିଲେ ଏବଂ ବାମନ ବେଶରେ ତାଙ୍କୁ ସେ ତାଙ୍କର ଦାନ କରିବା ଦାନ ଅର୍ଥରେ ବଳିଙ୍କୁ ସେ ପ୍ରାର୍ଥନା କରିଥିଲେ ତେଣୁ ସେଇ ଦାନ ଅର୍ଥରେ କେବଳ ତିନି ପାଦ ଜମି ସେ ଚାହିଁଥିଲେ ତେଣୁ ତିନି ପାଦ କେମିତି ନେବେ ସେ ଆମେ ସମସ୍ତଙ୍କର ତ ଦୁଇ ପାଦ ଥାଏ ତେଣୁ ସିଏ ପ୍ରଥମେ ତାଙ୍କର ଗୋଟିଏ ପାଦ ସମୁଦାୟ ଆକାଶକୁ ସିଏ ଆଚ୍ଛାଦିତ କରିଦେ ଗୋଟିଏ ପାଦରେ ଦ୍ୱିତୀୟ ପାଦରେ ସମୁଦାୟ ଯେଉଁ ତଳଭାଗ ବା ସ୍ଥଳଭାଗ ବା ଏ ଯେଉଁ ବିଶ୍ୱବ୍ରହ୍ମାଣ୍ଡକୁ ସିଏ ସମୁଦାୟ ସିଏ ମାନେ ସେଥିରେ ଅନ୍ତର୍ଭୁକ୍ତ କରିଦେଲେ ଏବଂ ପୁଣି ବଳିକୁ କ'ଣ କରିବେ ନା ସେଥିପାଇଁ ତାଙ୍କ ନାଭିଦେଶରୁ ଆଉ ଗୋଟିଏ ତୃତୀୟ ପାଦ ସିଏ ସୃଷ୍ଟି କଲେ ଏବଂ ସେହି ପାଦ ସୃଷ୍ଟି କରିକି ବଳିଙ୍କୁ ଚାପିବାକୁ ଗଲେ ଏହି ସମୟରେ କ'ଣ ହେଲା ଆମେ ଜାମ୍ବମାନଙ୍କ କଥା ଜାଣିଛନ୍ତି ଯାହାକି ତ୍ରେତୟା ଯୁଗର କଥା ଜାମ୍ବାନ ଜଣେ ଭଲୁକ ରୂପୀ जामको बहुत भावे साहज्युले ला जाँ र रावणको रावण सहित जुद्ध गरेर तेणु सही जाम्बान ते महाप्रभु बामन अवतार विराट जो विश्वरूप इयरी गरिसे समय सात थर प्रदक्षिण गरिपरि तेठु प्रदक्षिण गरेर प्रथम तथ्य सूचना ए भित्तिभूमि सही आरंभ होला यहाँ सत्य युगर कथा द्वितीय भावे ଦ୍ୱିତୀୟ ପରିବେଶରେ ରହିଛି ଯେ ଗଣେଶ ଏବଂ କାର୍ତ୍ତିକଙ୍କର କଥା ଆମେ ଜାଣିଛୁ ଜାଣିଛନ୍ତି ମହାଦେବ ଏବଂ ପାର୍ବତୀ ସେମାନେ ଆସନ ଆରୋହଣ କରିଛନ୍ତି ଏବଂ ତାଙ୍କର ଦୁଇ ପୁତ୍ର କାର୍ତ୍ତିକେୟ ଏବଂ ଗଣେଶ ତେଣୁ ଦୁଇ ଜଣଙ୍କ ବୃଦ୍ଧ ଭିତରେ ବୁଦ୍ଧି ପରୀକ୍ଷାର କରିବାର ଗୋଟେ ସମୟ ଆସିଲା ତେଣୁ ସେ ବୁଦ୍ଧି ପରୀକ୍ଷା କରିବା ପାଇଁ ଆମେ ସମସ୍ତେ ଜାଣିଛନ୍ତି ଯେ ଗଣେଶଙ୍କର ବାହନ ହେଉଛନ୍ତି ମୂଷିକ ରାଜ ଏବଂ କାର୍ତ୍ତିକେୟଙ୍କର ବାହନ ହେଉଛନ୍ତି ମୟୂରରାଜ ତେଣୁ ମୟୂର ଖୁବ୍ ଭାବରେ କ୍ଷୀପ୍ର ଗତିରେ ଯାଇପାରନ୍ତି କିନ୍ତୁ ମୂଷିକ ନୁହନ୍ତି तेणु जी ए जे त्यत विश्व ब्रह्मांड को परिभ्रमण गरिक जि अति शीघ्र आसिपार सिए सि अग्रतुल्यु प्राधान्य दिव तेणु ए समय कार्तिक ए कथा शुनि सिङ्गर मयूर बाहनको नै सि विश्वण्डको पिक्रमा बाहिगले तर गणेशको अनैले त जो बाहन रहे कुनी पादर सि चाहिँ ତେଣୁ ସେ ନିଜ ବୁଦ୍ଧିକୁ ଚିନ୍ତା କଲେ ତେଣୁ ମନମୁନ ଚୈତନକୁ ଏକାକାର କରି ଯେ ଅହଂ ବ୍ରହ୍ମସ୍ମୀ তেম সেই ভাবক সি মন ভিতরে পোষণ করে সে কে এই সারা বিশ্ব ব্রহ্মাণ্ড তো হোচা মহাদেব এবং পার্বতী শিব পার্বতী তেমন মুখে যখন কলে না মূষিক কূষিক উপরে আরোহণ করে সে শিব পার্বতী চতুর্পার্শ্বের তিনঘার বুলিকি আসলে তেমন সি স্বাভাবিক ভাবে সি প্রথমে ফেরি আসলে তুমি তাপরে কার্তিকেয় আসলে তেমন এই বুদ্ধি পরীক্ষা হয়েছিল সত্য যুগর কথা যা আমি ଯେଉଁ ପ୍ରଦକ୍ଷିଣ କରିବାର ଦ୍ୱିତୀୟ ସୋପାନ ବୋଲି କହିଥାଉ